ଆଜିଠୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ବନ୍ୟା ପରିସ୍ଥିତି ଭୂସ୍ଖଳନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। 6 ମାସ ପାଇଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ରହିବେ ସୋନିଆ ଗାନ୍ଧୀ। କଂଗ୍ରେସର ତାଳିପକା ସମାଧାନକୁ ନେଇ ଚର୍ଚ୍ଚା। ଦଳରେ ବଢ଼ୁଥିବା କୁହେଳିକାକୁ ଚାପି ପାରିବ କି ଗାନ୍ଧୀ ପରିବାର, ତାକୁ ନେଇ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ଶିକ୍ଷା ବ୍ୟବସ୍ଥାରେ ହୋଇଛି ଗୁଣାତ୍ମକ ପରିବର୍ତ୍ତନ। ଭାରତକୁ ବିଶ୍ୱ ଜ୍ଞାନର ମହାଶକ୍ତି କରିବାକୁ ଚାଲିଛି ନିରନ୍ତର ପ୍ରୟାସ। ଢାଞ୍ଚାଗତ ସଂସ୍କାର ସହ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି ସୁବିଧା। ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ତିଗିରିଆରେ ବେଆଇନ ବ୍ଲାଷ୍ଟିଂ ସ୍ପଷ୍ଟ, ଦିବାଲୋକରେ ଚାଲିଛି ପାହାଡ଼ ଖୋଳା। ବେଆଇନ ହେଉଛି କଳା ପଥରର କଳା କାରବାର। ରାଜ୍ୟ ରାଜକୋଷରେ ଲାଗୁଛି ଲକ୍ଷ ଲକ୍ଷ ଟଙ୍କାର ଚୁନା। ବାଲି ଡିଲ୍ କରି ବଦଳିଲେ ଭଣ୍ଡାରୀ ପୋଖରୀ ଆଇଆଇସି। ବାଲି ମାଫିଆଙ୍କ ସହ କଥାବାର୍ତ୍ତାର ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସନାତନ ସାହୁଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି। ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଲେ ଭଦ୍ରକ ଏସ୍ପି। କରୋନା କାଳରେ କିଡ୍ନି ଚୋର ମିଛ ବିଜ୍ଞାପନରେ ଦେଖାଉଛନ୍ତି କୋଟି କୋଟି ଟଙ୍କାର ଲୋଭ। ଭୁବନେଶ୍ୱରରେ ଲୁଟେରାଙ୍କ ଶିକାରରୁ ଅଳ୍ପକେ ବର୍ତ୍ତିଲେ ସୋମନା। ଦିଲ୍ଲୀର ହସ୍ପିଟାଲରେ କିଡ୍ନି କିଣିବି କହି ଚାଲିଥିଲା କାରବାର। ଏବଂ ଡ୍ରାଗନକୁ ଭାରତର ବଡ଼ ଚେତାବନୀ। ଆଲୋଚନା ପରେ ସ୍ଥିତି ନ ସୁଧୁରିଲେ ହେବ କାର୍ଯ୍ୟାନୁଷ୍ଠାନ ଆସିଲା ସିଡିଏସ୍ ବିପିନ ରାଓ୍ୱତଙ୍କ ବଡ଼ ବୟାନ। କହିଲେ ଶାନ୍ତିର ବିକଳ୍ପ କେବଳ ଯୁଦ୍ଧ।